ହାରି ଯାଇଛି କିନ୍ତୁ କିସ୍ କିସ୍ ବି ବହୁତ ଉଚ୍ଚକୋଟୀର ଖେଳ ଖେଳିଛି ଦୁଇ ଏକ ଗୋଲରେ ଆମର କ୍ୟାପିଟାଲ ହାଇସ୍କୁଲ ଜିତିଲା। ତାଙ୍କୁ ଆମେ ପ୍ରାଇଜ୍ ମନି ଆମେ ପ୍ରଥମ ଥର ଓଡ଼ିଶାରେ ଦେଉଛୁ ସ୍କୁଲ ପିଲାଙ୍କୁ 30,000 ଟଙ୍କାର ଚମ୍ପିଆନ ଟିମ୍କୁ ଦେଲୁ ଆମେ ପ୍ରାଇଜ୍ ମନି ଭାଉଚର ହିସାବରେ। ଆଉ ରନର୍ସକୁ ଦେଲୁ 20,000 ଚାରିଟା ଯେଉଁ ସେମିଫାଇନାଲରୁ ଯେଉଁ 2ଟା ଟିମ୍ ଥିଲେ ସେ 2ଟା ଟିମ୍କୁ 10,000। ଆଜି ଯାଏ ଇଣ୍ଟର ସ୍କୁଲରେ କୌଣସି ଏତେ କିଏ ପୁରସ୍କାର ରଖିନାହାନ୍ତି। ଏଇଟା ପ୍ରଥମ ଥର ଆମ ଓଡ଼ିଶାରେ ଭୁବନେଶ୍ୱର ୟୁନିଭର୍ସିଟି ଆଥଲେଟିକ୍ସ ଆସୋସିଏସନରେ ପିଲାଙ୍କର ଡେଭଲପମେଣ୍ଟ ପାଇଁ ଆମେ କାର୍ଯ୍ୟ କରିଛୁ। ଆଗରୁ ଏଇଥିରୁ ଆମେ ପିଲା କିଛି ସିଲେକ୍ସନ୍ ହେଇଛନ୍ତି, ସେ ପିଲା ଆମେ ଟାଟା ଏକାଡେମୀକୁ ପଠାଇବୁ। ଆମର ଚାଲିଛି କଥାବାର୍ତ୍ତା, ନିଶ୍ଚୟ ଫାଇନାଲ୍ ହେବ। ଆମ ପିଲା ଏ ବର୍ଷ ବି ଟାଟା ଏକାଡେମୀକୁ ଯିବେ। ଆଉ ଆଗାମୀ ବି ଆମର ଗ୍ରାଉଣ୍ଡଟା ହେଇଗଲା ପରେ, ୟୁନିଭର୍ସିଟି ଗ୍ରାଉଣ୍ଡଟା ହେଇଗଲା ପରେ ବର୍ତ୍ତମାନ ମାଇନିଂ ଡିପାର୍ଟମେଣ୍ଟ ସେ ଗ୍ରାଉଣ୍ଡ କାମ ନେଇଛି। 3-4 ମାସ ଗଲେ ଗ୍ରାଉଣ୍ଡ ହେଇଯିବ, ଆମ ଗ୍ରାଉଣ୍ଡରେ ବି ବହୁତ ଖେଳ ଖେଳିବୁ। କିନ୍ତୁ ଆଉ ଗୋଟେ ମୁଁ ସବୁଠୁ ବଡ଼ କଥା କହିବି, ଯଦି ଆଜି ଆମେ ଗ୍ରାଉଣ୍ଡ ପାଇଛୁ, ଫଲ୍ ଲାଇଟ୍ ପାଇଛୁ, ଇଣ୍ଟରନ୍ୟାସନାଲ ପିଲା ଚେଞ୍ଜିଂ ରୁମ୍ ପାଇଲୁ, ଆମ ପିଲା କରିବୁ, ଏ ସବୁର ମୂଳ ହେଲେ ଡାଇରେକ୍ଟର ସ୍ପୋର୍ଟସ୍ ଆଉ ଶିକ୍ଷା ଇଏ ସ୍ପୋର୍ଟସ୍ ମିନିଷ୍ଟର ଏମାନଙ୍କ ପାଇଁ ଆଜି ଆମେ ଗ୍ରାଉଣ୍ଡ ପାଇଲୁ, ଆଜି ଆମ ପିଲା ଖେଳିପାରିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।